ନମସ୍କାର। ଆଜିର ଲେଖା କରୋନା ଓ ଆମ ଶ୍ରମଜୀବୀ। ମୁଁ ପଢ଼ି ଶୁଣାଉଛି ସରୋଜିନୀ ସାହୁ। କରୋନା ଓ ଆମ ଶ୍ରମଜୀବୀ। କରୋନା ଭୂତାଣୁ ସମ୍ପର୍କରେ ଆମେ 2019 ମସିହା ନଭେମ୍ବର ମାସରେ ଜାଣିବାକୁ ପାଇଛନ୍ତି। ଏହି ଭୂତାଣୁ ପ୍ରଥମେ ଚୀନ ଦେଶର ଉହାନ ସହରରେ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସମଗ୍ର ବିଶ୍ୱରେ ତାହା କାୟା ବିସ୍ତାର କରିଚାଲିଛି। ପୃଥିବୀର ସବୁଠାରୁ ବିତ୍ତଶାଳୀ, ବିକଶିତ ଓ ପରାକ୍ରମୀ ରାଷ୍ଟ୍ର ଆମେରିକା ଏହି ଭୂତାଣୁର ଶିକାରରେ ଅଧିକ କ୍ଷତିଗ୍ରସ୍ତ। କରୋନାର ପ୍ରଭାବ ଯେ କେବଳ ଆମେରିକା ଅର୍ଥନୀତିକୁ ପ୍ରଭାବିତ କରିନି, ବରଂ ନିଜକୁ ସବୁଠାରୁ ଉନ୍ନତ ରାଷ୍ଟ୍ର ବୋଲାଉଥିବା ଦେଶର ସ୍ୱାସ୍ଥ୍ୟ ଅବସ୍ଥା କିପରି ସଙ୍କଟମୟ ସ୍ଥିତିରେ ପହଞ୍ଚିଛି, ତାହା ପୃଥିବୀର ସବୁ ଦେଶରେ ଆତଙ୍କ ଖେଳିଯାଇଛି। ଏହି ବିକଶିତ ରାଷ୍ଟ୍ରର କରୋନା ସଂକ୍ରମଣର ମୃତ୍ୟୁ ସଂଖ୍ୟା ପାଖାପାଖି 70,000। ଖୁବ୍ କମ୍ ଦିନ ମଧ୍ୟରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ନିଶ୍ଚିତ ଭାବେ ସେ ଦେଶର ସରକାରଙ୍କ ପାଇଁ ଏକ ଚେତାବନୀ। ବୋଧହୁଏ ଆମେରିକା ଇତିହାସରେ ଦୁଇଟି ବିଶ୍ୱଯୁଦ୍ଧ ଓ ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଏତେ ସଂଖ୍ୟକ ମୃତାହତ ହୋଇନଥିଲେ। ସାରା ପୃଥିବୀରେ କରୋନା ସଂକ୍ରମଣରେ ମୃତ୍ୟୁହାର ପାଖାପାଖି 3 ଲକ୍ଷ। ଭାରତରେ ମୃତ୍ୟୁ ସଂଖ୍ୟା 2415। ଏହି ରୋଗର ସଂକ୍ରମଣ ବହୁ ଭାବରେ ହୋଇଥାଏ। କାହାର ଫୁସଫୁସ ଜନିତ, କାହାର ହିମୋଗ୍ଲୋବିନ୍ ଜନିତ, ପୁଣି ରୋଗୀର ରକ୍ତ ଜମାଟ ହୋଇ ତ କାହା କାହା କ୍ଷେତ୍ରରେ ଯକୃତ ସମସ୍ୟା ଦେଖାଦେଇଥାଏ। ବିଶେଷଜ୍ଞଙ୍କ ମତ ଏଇଆ ଯେ ଏହା ଏକ ଭୂତାଣୁଜନିତ ଯୁଦ୍ଧ। ଏହି ଭୟଙ୍କର ଭୂତାଣୁ କବଳରୁ ମୁକ୍ତି ପାଇବା ପାଇଁ ଆଜି ଏ ସମଗ୍ର ମାନବ ଜାତି ଅହରହ ସଂଗ୍ରାମ କରି ଚାଲିଛି। ସବୁଠାରୁ ବଡ଼ ଦୁଃଖର କଥା ଏଇଆ ଯେ ଦୀର୍ଘ 5 ମାସ ଧରି ଏହି ଭୂତାଣୁର ଆକ୍ରମଣରେ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେଲେ ସୁଦ୍ଧା ଏଯାଏଁ ଏହାର ଟୀକା ବାହାରି ପାରିନାହିଁ। ଟୀକା ପ୍ରସ୍ତୁତି ନେଇ ସାରା ବିଶ୍ୱରେ ବୈଜ୍ଞାନିକମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଓ କେତେକ ରାଷ୍ଟ୍ର ଟୀକା ତିଆରି କ୍ଷେତ୍ରରେ ସଫଳ ହୋଇଛନ୍ତି ବୋଲି ଦାବି ରଖିଛନ୍ତି। ଅଥଚ ଏହି ଜୀବାଣୁର ଟୀକା କେବେ ବାହାରିବ ତାହା ଆଜି ସମସ୍ତଙ୍କୁ ଅଜଣା। ପୃଥିବୀ ପୃଷ୍ଠରେ ସମୟକ୍ରମେ ନାନା ଜାତୀୟ ପ୍ରାଣୀମାନଙ୍କର ବିଲୁପ୍ତ ଘଟିଛି, ମାତ୍ର ଭୂତାଣୁର ବିଲୋପ ଘଟିନାହିଁ। ଏଣୁ ଆମକୁ ସର୍ବାଧିକ ସତର୍କତା ଅବଲମ୍ବନ କରି ଏହି ଜୀବାଣୁ ସହ ସଂଘର୍ଷ କରିବାକୁ ହେବ ଓ ଆମକୁ କିଛିଦିନ ଏହି ଭୂତାଣୁ ସହିତ ବଞ୍ଚିବାକୁ ହେବ। ଏହି ଭୂତାଣୁର ପ୍ରଭାବରେ ସାରା ବିଶ୍ୱର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ବାରମ୍ବାର ଲକଡାଉନ, ସଟଡାଉନ ହେବା ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଆମ ଶ୍ରମିକ ଗୋଷ୍ଠୀ। ଏହିମାନେ ହେଲେ ଦେଶର ମେରୁଦଣ୍ଡ, କିନ୍ତୁ ଶ୍ରମିକମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ମିଳିପାରୁନାହିଁ। ଏମାନେ ନିଜର ଜୀବିକା ନିର୍ବାହ ନିମନ୍ତେ ବାହାର ରାଜ୍ୟକୁ ଯାଇଛନ୍ତି। ଅତଏବ କରୋନାର ପ୍ରଭାବରେ ଆଜି ଏମାନେ ଘରମୁହାଁ। ଏହିମାନଙ୍କ ପ୍ରତ୍ୟାବର୍ତ୍ତନ ଆଜି ସମସ୍ତଙ୍କ ପାଇଁ ଆହ୍ୱାନ। କରୋନା ଭୂତାଣୁର ଭୟ ଆମ ସମାଜର ମାନସିକତା କରୋନା ଭୂତାଣୁର ଭୟ ଆମ ସମାଜର ମାନସିକ ଚେହେରାକୁ ଅଧିକ ବିକୃତ କରିଦେଇଛି। ଶ୍ରମଜୀବୀମାନଙ୍କ ପାଇଁ କୌଣସି ସୁଚିନ୍ତିତ ଆୟର ଯୋଜନା ନ କରି ଏମାନଙ୍କୁ ଡକାଯାଇଛି। ଏମାନଙ୍କର ବଞ୍ଚିବାର ରାସ୍ତା କିପରି ଉନ୍ମୁକ୍ତ ହୋଇପାରିବ ତାହା ଆମେ ଭାବିବାକୁ ବାଧ୍ୟ। ଏବେ ଏମାନେ ଅନିଶ୍ଚିତତା ଭିତରେ। ଶ୍ରମଜୀବୀମାନଙ୍କର ପ୍ରତ୍ୟାବର୍ତ୍ତନର ଛବି ଆମମାନଙ୍କ ପାଖରେ ସୁସ୍ପଷ୍ଟ। ସେମାନଙ୍କର ପ୍ରତ୍ୟାବର୍ତ୍ତନର ଦୁର୍ଦ୍ଦଶା ଅବର୍ଣ୍ଣନୀୟ। ବେଳେବେଳେ କିଛି ଗଣମାଧ୍ୟମ ଯେଉଁଭଳି ଭାବେ ଖବର ପରିବେଷଣ କରୁଛନ୍ତି, ସେ ସକାଶେ ଅନେକ ସମୟରେ ଭୟ ଉଦ୍ରେକ ହୁଏ। ପୁଣି ଖବର ପରିବେଷଣକୁ ନାଟକୀୟ ଭାବି ପରିବେଷଣ କରାଯାଉଛି। ଅବଶ୍ୟ ସରକାର ସଚେତନତାମୂଳକ କାର୍ଯ୍ୟକ୍ରମ ଦ୍ୱାରା 4 କୋଟି ଓଡ଼ିଆଙ୍କର ସୁରକ୍ଷା ଦାୟିତ୍ୱ ହାତକୁ ନେଇଛନ୍ତି। ସରକାର ଏହାକୁ ବିପର୍ଯ୍ୟୟ ଘୋଷଣା କରି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛନ୍ତି। ତେଣୁ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ଅଛି। ପୁଣି ଏହା ପ୍ରବାସୀ ଶ୍ରମିକଙ୍କ ଦ୍ୱାରା ବୃଦ୍ଧି ହୋଇଛି ବୋଲି କୁହାଯାଇପାରେ। ତଥାପି ସେମାନଙ୍କର ପ୍ରତି ଆମେ ଅତ୍ୟନ୍ତ ସମ୍ବେଦନଶୀଳ ହେବା ଉଚିତ। ସେମାନେ ଯେଉଁ ଯେଉଁ ରାଜ୍ୟମାନଙ୍କରେ କାର୍ଯ୍ୟରତ ଥିଲେ, ଅନ୍ତତଃ ସେହି ସେହି ରାଜ୍ୟମାନେ ଏହି ଶ୍ରମିକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ଦାୟିତ୍ୱ ନେବା ଉଚିତ ଥିଲା। ସେ ଯାହା ହେଉ, ଆମ ଓଡ଼ିଆ ଭାଇମାନଙ୍କୁ ଆମେ ଫେରାଇ ଆଣିଛନ୍ତି, ତାଙ୍କୁ ଆମେ ଉଚିତ ସମ୍ମାନ ଦେବା। ସେମାନେ ଆଉ ଏଇ ମାଟି ପାଣି ପବନର ହକଦାର। ସେମାନେ ଆମ ଏଇ ମାଟି ପାଣି ପବନର ହକଦାର। କିନ୍ତୁ କେତେଜଣ ପ୍ରବାସୀ ଓଡ଼ିଆ ଭାଇମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତାଙ୍କୁ ଅନୁରୋଧ, ସେମାନେ ଏତାଦୃଶ ବ୍ୟବହାରରୁ ନିବୃତ୍ତ ରୁହନ୍ତୁ। ଦିନରାତି ପୋଲିସ, ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ ଆମ ସେବାରେ ଲାଗି ପଡ଼ିଛନ୍ତି। ନିଜ ନିଜର ଘର ପରିବାରକୁ ଛାଡ଼ି ଆମ ଦାୟିତ୍ୱ ନେବାରେ ହେଳା କରୁନାହାନ୍ତି କେବେ। ପୁଣି ନିଜ ସ୍ୱାସ୍ଥ୍ୟର ଖାତିରି ନ କରି ଆମେ କେମିତି ଭଲରେ ରହିବୁ ସେ ଚେଷ୍ଟାରେ ସେମାନେ ସଫଳ ହେଉଛନ୍ତି। ଆମେ ସେହି ତ୍ୟାଗୀମାନଙ୍କୁ ଉପଯୁକ୍ତ ସଦ୍ବ୍ୟବହାର ଓ ସମ୍ମାନ ଦେବା। ଆମେ ଆତଙ୍କିତ ନ ହୋଇ ଧୈର୍ଯ୍ୟର ସହ ନିଜ ଘରେ ରହି ଏ ଭୂତାଣୁ ସଂକ୍ରମଣରୁ ମୁକ୍ତ ହୋଇପାରିବା। ପରିଶେଷରେ ସରକାର ମଧ୍ୟ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣି ଆମ ଆଇନରେ ସଂଶୋଧନ କରି ଏହି ଶ୍ରମଜୀବୀମାନେ କିଭଳି ସାମାଜିକ ଅର୍ଥନୈତିକ ସୁରକ୍ଷାରେ ସାମିଲ ହୋଇପାରିବେ ସେ ନେଇ ଯତ୍ନବାନ ହେବା ଆବଶ୍ୟକ ମନେହୁଏ। ଧନ୍ୟବାଦ।